ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋର ପ୍ରସଙ୍ଗର ଶୀର୍ଷକ ଶେଷ ଶଯ୍ୟା। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏକ ନିଆରା ଶୀର୍ଷକ ପରି ଲାଗିବ। ଆଶା ରଖିବି ସମସ୍ତେ ଶେଷ ପର୍ଯ୍ୟନ୍ତ ଶୁଣିବେ। ନମସ୍କାର। ଏଇ ସେଇ ଶେଷ ଶଯ୍ୟା ପ୍ରତିଟି ମଣିଷର। ଏଇଠି ତୁଚ୍ଛ ହେଇଯାଏ ଗର୍ବ, ଦମ୍ଭ, ଅହଙ୍କାର, ପ୍ରତିଷ୍ଠା, ପ୍ରତିପତ୍ତି। ଏଇଠି ଏକାକାର ହୋଇଯାଆନ୍ତି ଧନୀ, ମାନୀ, ଦାନୀ, ଗରିବ। ନଥାଏ ଫରକ ସମ୍ପ୍ରଦାୟର, ଦଳ, ଜାତି, ଧର୍ମ, ଗୋଷ୍ଠୀ, ରୋଗୀ, ଭୋଗୀ, ପୁରୁଷ, ମହିଳାର। ସବୁ ଭେଦଭାବ, ସବୁ ପ୍ରାଚୀର ଏଇଠି ଭାଙ୍ଗି ଯାଇଥାଏ। ସୁନ୍ଦର, ଅସୁନ୍ଦର, ଭଲ, ଖରାପ ସବୁ ଏକାକାର ଲାଗନ୍ତି ଏଇଠି। ସମସ୍ତେ ଏ ଶରୀରକୁ ଶବ ବୋଲି ସୂଚିତ କରନ୍ତି। ଏଇଠିକି ଆସିବାକୁ ଦରକାର ହୁଏ ଛଅ ଖଣ୍ଡ କାଠ ଆଉ ଦେହରେ ପଡ଼ିଥାଏ ଧଳାର ବେଢ଼ଣୀ। ବାସ୍, କେଇ କ୍ଷଣିକରେ ଅଗ୍ନି ସଂଯୋଗ ପରେ ସବୁକିଛି ଶୂନ୍ୟ, ଖାଲି ମୁଠାଏ ପାଉଁଶ। ଯେଉଁ ମୃତ୍ୟୁର ସତ୍ୟତାକୁ ହୃଦୟଙ୍ଗମ କରି କବି ରାଧାନାଥ ପ୍ରକାଶ କରିଛନ୍ତି, ମଲାବେଳେ ବିଶ୍ୱଜୟୀ ସିକନ୍ଦର କି କହିଲେ ତାହା ଚିତେ ଥରେ ଧର। ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବେ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଏଇ ମହାବାକ୍ୟ ମନେ ମନେ ହେଜି, ସତ୍ୱ ଗୁଣ ରଜ ଲୋଭ ମନ୍ଦ ତେଜି, ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁ ଅଛ ବିତ। ତେବେ ଏହି ପଦରୁ ଏହି ଅନୁଭବ ହୁଏ, ଯଦି ମୃତ୍ୟୁ ସତ୍ୟ, ଯଦି ଶୂନ୍ୟ ହସ୍ତରେ ସମସ୍ତଙ୍କୁ ଯିବାକୁ ପଡ଼େ, ତେବେ ଏତେ ଲୋଭ କାହିଁକି କରିବା? କାହିଁକି ସାରା ଜୀବନ ମାୟା ମରିଚିକା ପଛରେ ଧାଇଁ ଧାଇଁ ଜୀବନକୁ ଅବଶୋଷମୟ କରିଦେବା? ଯେଉଁ ଶରୀରକୁ ଏତେ ମାତ୍ରାରେ ଭଲ ପାଉଛେ, ନୀତି ନୀତି ସଜାଉଛେ, ଯେଉଁ ଘରକୁ ସ୍ୱପ୍ନର ଘର କରି ଏତେ ପ୍ରକାର ରଙ୍ଗ ବୋଳିଛେ, ଯେଉଁ ଆତ୍ମୀୟକୁ ଏତେ ମାତ୍ରାରେ ନିଜର କରିଛେ, ଥରେ ପିଣ୍ଡରୁ ପ୍ରାଣ ଚାଲିଗଲେ ସବୁକିଛି ତୁଚ୍ଛ ହୋଇଯିବ, ତୁଟିଯିବ ଲୋଭ ମୋହ ବନ୍ଧନ। ସେଇ ସୁନ୍ଦର ଶରୀରକୁ ଶବ କହି ଆତ୍ମୀୟମାନେ ଘରୁ କାଢ଼ିଦେବେ। ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ଏଇ ଶେଷ ଡାକରେ ଶେଷ ଯାତ୍ରା ସମାପନ ହେବ। ଛାତିରେ ଥିବ ଛଅ ଖଣ୍ଡ କାଠ, ନିଆଁ ବେଣୀଟିଏ ଆଉ ଗୋବର ପାଣି। କିଏ ଖଇ ଫିଙ୍ଗୁଥିବେ, କେହି ଲୁହ ବିନ୍ଦା ଢାଳି ଦେବେ। ଯେମିତି ଖାଲି ଖାଲି ଏକା ଏକା ଏଇ ସଂସାରକୁ ଆସିଥାଏ, ସେମିତି ହିଁ ଯିବାକୁ ପଡ଼େ। ଗାଁ ମୁଣ୍ଡରେ ମଶାଣି, ଗାଁ ଭିତରେ ମନ୍ଦିର, ଘର ଭିତରେ ନୀତି ସମ୍ବଳିତ ପୁସ୍ତକ, ସବୁଠି ଯେମିତି ଶିକ୍ଷାଳୟ ବେଷ୍ଟିତ ହୋଇ ରହିଛି, ଯାହା ମଣିଷକୁ ସତ୍ ବାଟରେ ନେଇଯିବାକୁ ଖୋରାକ ଯୋଗାଉଛି। ହେଲେ ଆମେ ଶିଖୁଛେ କ'ଣ? ହିଂସା, ଅସହିଷ୍ଣୁତା, ରାଗ କ୍ରୋଧରେ ଜଳି ଜଳି ଅନ୍ୟର ଅମଙ୍ଗଳ ଚିନ୍ତା କରୁ କରୁ ନିଜକୁ ନିଃଶେଷ କରୁଛେ ସିନା, ନିଜର ମଙ୍ଗଳ, ଉତ୍ଥାନ ତଥା ମୁକ୍ତି ପାଇଁ ଥରୁଟିଏ ଚିନ୍ତା କରୁନାହିଁ। ମର୍ତ୍ତ୍ୟମଣ୍ଡଳରେ ଜନମିଲେ ଦିନେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ। ଏଠି ପ୍ରତି ମୁହୂର୍ତ୍ତରେ ଜୀବନର ଲମ୍ବ କମି ଆସୁଛି। ମୃତ୍ୟୁ ଆଡ଼କୁ ଟାଣି ଟାଣି ହୋଇଯାଉଛି ଆୟୁର ରେଖା। ଆସିଛେ ମାନେ ହିଁ ତ ଯିବାକୁ ହେବ। ତେବେ ସ୍ଥିର ସତ୍ୟ, ଧ୍ରୁବ ସତ୍ୟ ମୃତ୍ୟୁକୁ ଏଡ଼େଇ ନ ପାରୁଥିବା ମଣିଷଟିଏ କାହିଁକି ବା ମୋହାଚ୍ଛନ୍ନ ହୋଇ ନିଜକୁ ନିଃଶେଷ କରୁଛି? ମୋର ମୋର କହି ଜୀବନ ସାରା ଅଣନିଶ୍ୱାସୀ ହୋଇ ଦୌଡ଼ୁଛି। ଅନ୍ୟାୟ, ଅନୀତି, କୁକର୍ମ ଓ ଓ କୁପଥରେ ପରିଚାଳିତ ମଣିଷମାନଙ୍କୁ ଏତିକି କହିବି, ଥରେ ଆସି ଦେଖିଯାଆନ୍ତୁ ଶେଷ ଶଯ୍ୟାକୁ, ଯେଉଁଠିକି ତୁମକୁ ଆସିବାକୁ ହିଁ ହେବ, ଯେଉଁଠି ସୁଢଳ ସୁନ୍ଦର ଶରୀର ନିର୍ବାପିତ ହୋଇ ମାଟିରେ ମିଶିବ, ଯେଉଁଠି ସମସ୍ତେ ନିଜକୁ ନ୍ୟୁନ ମନେ କରି ହରିନାମକୁ ସତ୍ୟ କହି ଲୁଟିଯିବେ। ସେଇ ପରମ ଧାମ, ସ୍ୱର୍ଗଦ୍ୱାର, ମଶାଣି ଭୂଇଁ, ଶେଷ ଶଯ୍ୟା ସର୍ବଦା ପ୍ରସ୍ତୁତ ହୋଇ ରହିଛି। ଆସନ୍ତୁ, ଗାଢ଼ ନିଦ୍ରାରେ ଶୋଇବା ଆଗରୁ କିଛି ଭଲ କାମ କରିଯିବା, ଯହିଁରେ ଜୀବନକୁ କୃତାର୍ଥ ମଣିବା, ମହାପ୍ରଭୁକୁ ସ୍ମରଣ କରିବା, ପବିତ୍ରତା ଭିତରେ ଜୀବନ ଜୀଇବା। ସର୍ବଦା ସବୁ ସମୟରେ ସେଇ ମହାପ୍ରଭୁଙ୍କୁ ସ୍ମରଣ କରି ଏ ସଂସାରରୁ ତରିଯିବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ମା ଶାରଳା। ନମସ୍କାର।